ଆପଣ ବହୁତ ଦୁଃଖିତ ଅଛନ୍ତି କି? ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି ସଫଳ ହେଉନାହାନ୍ତି ଓ ବହୁତ ଦୁଃଖିତ ଅଛନ୍ତି, ତାହେଲେ ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏ ଦେଖନ୍ତୁ। ଭଗବାନ ଗୌତମ ବୁଦ୍ଧ ତାଙ୍କର ଧର୍ମ ପ୍ରଚାର କରିବା ପାଇଁ ସାରା ଦେଶରେ, ସାରା ଭାରତରେ ଭ୍ରମଣ କରୁଥିଲେ। ସେ ଭ୍ରମଣ କରୁ କରୁ ତାହାଙ୍କୁ ବହୁତ ଶୋଷ ଲାଗିଲା। ବାଟରେ ଯାଉ ଯାଉ ଗୋଟିଏ ଗାଁ ପାଖରେ ଟିକିଏ ବିଶ୍ରାମ କଲେ। ସେଠାରେ ତାଙ୍କ ଶିଷ୍ୟକୁ କହିଲେ, ଶିଷ୍ୟ, ମୋ ପାଇଁ କିଛି ପିଇବା ପାଇଁ ପାଣି ଆଣ। ଶିଷ୍ୟ ଜଣକ ପାଣି ନେଇଗଲେ। କିଛି ଦୂର ଗଲା ପରେ ସେ ଶିଷ୍ୟ ଦେଖିଲେ ଗୋଟିଏ ନଦୀ ବହୁଛି। ସେ ନଦୀରୁ ପାଣି ନେବା ପାଇଁ ସେମାନେ ଚେଷ୍ଟା କଲେ, କିନ୍ତୁ ଦେଖିଲେ ସେ ନଦୀରେ ବହୁତ ଲୋକ ଗାଧୋଉଛନ୍ତି ଓ କେତେ ଲୋକ ଗାଈ ବି ଧୋଉଛନ୍ତି। ସେ ପାଣି ଗନ୍ଦା ହୋଇଯାଇଛି, ଟିକେ କାଦୁଅ ହୋଇଯାଇଛି। ସେ ଶିଷ୍ୟ ଜଣକ ପାଣି ନ ନେଇ ଗୁରୁଙ୍କ ପାଖକୁ ଫେରି ଯାଇଛନ୍ତି। ଗୁରୁ ପଚାରିଛନ୍ତି, ଆରେ ତୁମେ ପାଣି କାହିଁକି ଆଣିଲନି? ମୋତେ ତ ଶୋଷ ଲାଗୁଛି। ଶିଷ୍ୟ ଜଣକ କହିଛନ୍ତି, ମୁଁ ବାଟରେ ଯାଉ ଯାଉ ଗୋଟିଏ ନଦୀ ଦେଖିଲି। ସେ ନଦୀରୁ ପାଣି ଆଣିବା ପାଇଁ ଚେଷ୍ଟା କଲି, କିନ୍ତୁ ଦେଖିଲି ସେ ପାଣି ବହୁତ ଗନ୍ଦା ଥିଲା। ସେଠାରେ ଲୋକମାନେ ଗାଧୋଉଛନ୍ତି ଆଉ କେତେ ଲୋକ ଗାଈ ବି ଧୋଉଛନ୍ତି। ଏତେ ଗନ୍ଧ ଆପଣଙ୍କ ପାଇଁ ଉଚିତ ହେବ ନାହିଁ। ସେଥିପାଇଁ ମୁଁ ପାଣି ନ ଧରି ଚାଲି ଆସିଲି। କିନ୍ତୁ ଗୁରୁଙ୍କୁ ତ ଶୋଷ ମେଣ୍ଟାଇବାର ଅଛି, ତ ସେ ଆଉ ଜଣେ ଶିଷ୍ୟକୁ କହିଲେ ପାଣି ଆଣିବା ପାଇଁ। ସେ ଶିଷ୍ୟ ଜଣେ ବି ଗଲେ। ଦେଖିଲେ ସତରେ ସେଠାରେ ଲୋକ ଗାଧୋଉଛନ୍ତି, ଗାଈ ଧୋଉଛନ୍ତି। ସେ ଶିଷ୍ୟ ଜଣ ସେଠାରେ କିଛି ସମୟ ଡାକିଲେ। ଯେତେବେଳେ ସବୁ ଲୋକ ତାଙ୍କ କାର୍ଯ୍ୟ ସାରି ସାରିଲେ, କିଛି ସମୟ ଗଲା ପରେ ସବୁ ଧୂଳି ବାଲି ସବୁ ତଳରେ ମିଶିଗଲା ଓ ଭଲ ପାଣି ଦିଶିଲା। ତାହାକୁ ମାଠିଆରେ ଧରି ଗୁରୁଙ୍କ ପାଖକୁ ଗଲେ। ଗୁରୁ କହିଲେ, ତୁମେ ଏ ପାଣି କେଉଁଠୁ ଆଣିଲ? ସେ ପାଣି ତ ଭଲ ନଥିଲା, ତୁମେ ଆଣିଲ କେଉଁଠୁ? ସେହି ବ୍ୟକ୍ତି ଜଣକ କହିଲେ, ହଁ ଗୁରୁ, ସତରେ ସେ ନଦୀର ପାଣି ବହୁତ ଗନ୍ଧ ଥିଲା, ବହୁତ କାଦୁଅ ହୋଇଯାଇଥିଲା, ଧୂଳି ମାଟି ମିଶି ଯାଇଥିଲା। କିନ୍ତୁ ମୁଁ ସେଠାରେ କିଛି ସମୟ ଡାକିଲି। ଯେତେବେଳେ ସବୁ ତାଙ୍କ କାର୍ଯ୍ୟ କରି ସାରି ସେଠାରୁ ଚାଲିଗଲେ, ଧୂଳି ମାଟି ସବୁ ତଳରେ ପଡ଼ିଗଲା ଓ ଭଲ ପାଣି ଦିଶିଲା। ମୁଁ ସେ ପାଣିକୁ ହିଁ ଧରିକି ଆପଣଙ୍କ ପାଖକୁ ଆସିଛି। ତ ଗୌତମ ବୁଦ୍ଧ ବହୁତ ଖୁସି ହୋଇଗଲେ ଓ ସେହିଠାରେ ସମସ୍ତଙ୍କୁ ଦୁଇଟି ଶିକ୍ଷା ଦେଲେ କି ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବି ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ଡାକନ୍ତୁ। ଆପଣ ଯେତେ ବଡ଼ କାର୍ଯ୍ୟ କରୁଛନ୍ତି ସେତେ ହିଁ ଅଧିକ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଯଦି ଆପଣ ଆଜି ସେ କାର୍ଯ୍ୟ କରିଛନ୍ତି ଆଉ ଭାବୁଛନ୍ତି ନା ମୁଁ କାଲି ସେଇଟା ହିଁ ସକ୍ସେସ୍ ପାଇବି, କାଲି ହିଁ ସେଇଟା ମୋର ସଫଳତା ହେବ, ତ ଏଇଟା କଦାଚିତ ସମ୍ଭବ ନୁହେଁ। କାରଣ ଆପଣ ଯେଡ଼େ ବଡ଼ କାର୍ଯ୍ୟ କରୁଛନ୍ତି ସେତେ ସମୟ ହିଁ ଲାଗିବ ଆପଣଙ୍କୁ ଧୈର୍ଯ୍ୟ ଧରି ରହିବା ପାଇଁ। ଯଦି ଆପଣ ଧୈର୍ଯ୍ୟ ଧରି ନ ରହିପାରୁଛନ୍ତି ତାହେଲେ ସେ କାର୍ଯ୍ୟ ହୋଇପାରିବ ନାହିଁ। ଯେମିତିକି ପ୍ରଥମ ଶିଷ୍ୟ ସେଠାକୁ ଯାଇ ଦେଖିଲା, ସେଠାରେ କିଛି ଲୋକ ଗାଧୋଉଥିଲେ, ଗାଈ ଧୋଉଥିଲେ। ସେ ଧୈର୍ଯ୍ୟ ନ ଧରି ସେଠାରୁ ଫେରି ଆସିଲା। କିଛି ସମୟ ନ ଡାକି ସେଠାରୁ ଫେରି ଆସିଲା। କିନ୍ତୁ ଆଉ ଜଣେ ଶିଷ୍ୟ ଯେତେବେଳେ ଯାଇଛନ୍ତି, ସେଠାରେ କିଛି ସମୟ ଡାକିଛନ୍ତି, ଅଟକିଛନ୍ତି। ସମସ୍ତେ ଯେତେବେଳେ ସମସ୍ତେ ଚାଲିଯାଇଛନ୍ତି, ସବୁ ଧୂଳି ମାଟି ତଳରେ ବସିଯାଇଛି, ସେ ପାଣି ଆଣିକି ଆସିଛନ୍ତି। ଯଦି ସେ ଶିଷ୍ୟ ଧୈର୍ଯ୍ୟ ନ ଧରିଥିଲେ ସେ ପାଣି ଆଣିପାରିଥାନ୍ତେ କି? ସେଇଥିପାଇଁ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ବି ଧୈର୍ଯ୍ୟ ଧରି କାର୍ଯ୍ୟ କରନ୍ତୁ। କେବେ ବି ନିଜକୁ ଡିମୋଟିଭେଟ୍ କରନ୍ତୁ ନାହିଁ।
ମୋ ଦ୍ୱାରା ଏଇଟା ହେଇପାରିବ ନାହିଁ। ସମସ୍ତଙ୍କ ଦ୍ୱାରା ସବୁ କାର୍ଯ୍ୟ ହେଇପାରିବ, କିନ୍ତୁ ଧୈର୍ଯ୍ୟ ରଖନ୍ତୁ। ଦ୍ୱିତୀୟ କଥାଟି ହେଲା, ଆପଣଙ୍କର ଜୀବନରେ ଯେତେ ଦୁଃଖ ଆସିଲେ ବି ମଧ୍ୟ ଆପଣ ଆଗକୁ କାର୍ଯ୍ୟ କରି ଚାଲନ୍ତୁ। ଯେତେ ଦୁଃଖ କଷ୍ଟ ଆସିଲେ ବି ଆପଣ ଆଗକୁ ଯେମିତି କାର୍ଯ୍ୟ କରି ଚାଲିବେ, ଧୀରେ ଧୀରେ ସବୁ ଦୁଃଖ କଷ୍ଟ ଶେଷ ହୋଇଯିବ। ଆଗକୁ ଯାଇ ଆପଣଙ୍କୁ ବହୁତ ବିରାଟ ସଫଳ ମିଳିବ। ଯେପରିକି ସେ ପାଣିରେ ବହୁତ ଧୂଳି ମାଟି ଥିଲା, ବହୁତ ଗନ୍ଦା ଦିଶୁଥିଲା, କିନ୍ତୁ କିଛି ସମୟ ତାହାକୁ ନ ଦେଖି ସେଠାରୁ ଟାକିବାରୁ ସେ ସବୁ ଧୂଳି ମାଟି ତଳରେ ପଡ଼ିଗଲା ଓ ବହୁତ ଭଲ ପାଣି ହୋଇଗଲା। ସେମିତିକା ଆମ ଜୀବନରେ ବି ହୋଇଥାଏ। ଆମେ କିଛି କାର୍ଯ୍ୟ କରୁଥିଲା ବେଳେ ଆମ ପ୍ରତି ଦୁଃଖ କଷ୍ଟ ଆସିଥାଏ, କିନ୍ତୁ ଆମେ ସେଇଠାରୁ ହିଁ ଡିମୋଟିଭେଟ୍ ହୋଇ ଆମ ଦ୍ୱାରା ହେଇପାରିବ ନାହିଁ ଏଇଆ ଭାବି ଆମେ ଆଗକୁ ବଢ଼ୁନାହିଁ, କିନ୍ତୁ ସେଠାରେ ବଢ଼ିବା କଥା। ଆପଣଙ୍କର ଯେତେ ଦୁଃଖ କଷ୍ଟ ଆସିଲେ ବି ମଧ୍ୟ ଆପଣ ଧୀରେ ଧୀରେ ଆଗକୁ ବଢ଼ି ଚାଲନ୍ତୁ। ଏମିତି ଏକ ଦିନ ଆସିବ, ସବୁ ଦୁଃଖ କଷ୍ଟ ପାର ହୋଇ ଆପଣ ସଫଳତାର ଆଗରେ ଥିବେ। ଧନ୍ୟବାଦ। ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିଦେବ।